ଖଣି ଜିଲ୍ଲା କେନ୍ଦୁଝର ବଡ଼ବିଲ୍ ପୌରପାଳିକାରେ ସ୍ୱାୟତ୍ତ ଶାସନ ଦିବସ ଓ ଶ୍ରୀ ଗଣେଶ ପୂଜା ଉପଲକ୍ଷେ ନବନିର୍ମିତ ପୌରପାଳିକା କାର୍ଯ୍ୟାଳୟ ଗୃହ ଉଦ୍ଘାଟନ କରାଗଲା। ଏହି ପୌରପାଳିକା କାର୍ଯ୍ୟାଳୟଟି ଦେଖିବାକୁ ଖୁବ୍ ଆକର୍ଷକ ଓ ମଲ୍ଟି ଫ୍ୟାସିଲିଟି ଉପକରଣରେ ତିଆରି ହୋଇଛି। ଆଜି ବଡ଼ବିଲ୍ ସହର ପାଇଁ ଗର୍ବର ବିଷୟ। ଏଥିରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଏହାକୁ ଉଦ୍ଘାଟନ କରିଥିଲେ। ଏହା ସହିତ ବଡ଼ବିଲ୍ ଏସ୍ଡିପିଓ ଶ୍ରୀଯୁକ୍ତ ହିମାଂଶୁ ଶେଖର ବେହେରା, ବଡ଼ବିଲ୍ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ଉପାଧ୍ୟକ୍ଷ ଶ୍ରୀମତୀ ସରସ୍ୱତୀ ନାୟକ, ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଭିଷେକ ପଣ୍ଡା, ବଡ଼ବିଲ୍ ପୌରପାଳିକାର 15 ଜଣ ୱାର୍ଡ କାଉନସିଲର ଓ ପୌର କର୍ମଚାରୀ, ଏହା ସହିତ ସମାଜସେବୀ ସାମ୍ବାଦିକ ଉପସ୍ଥିତ ରହି ନବନବ ନିର୍ମିତ ପୌରପାଳିକା କାର୍ଯ୍ୟାଳୟ ଗୃହ ଉଦ୍ଘାଟନ କରାଯାଇଥିଲା। ମ୍ୟାଡ଼ାମ୍, ଆଜି ବଡ଼ବିଲ୍ର ଯେଉଁ ପୌରପାଳିକା ରହିଛି, ପୌରପାଳିକା ଆଜି ନୂଆ ଉଦ୍ଘାଟନ ହେଲା ବଡ଼ବିଲ୍ରେ, କ'ଣ କହିବେ ଆଜି ଏତେ ସୁନ୍ଦର? ଆମ ପାଇଁ ଆଜି ବହୁତ ଖୁସିର ଦିନ, କାରଣ ଆଜି ହେଉଛି ଆମର ସ୍ୱାୟତ୍ତ ଶାସନ ଦିବସ ଏବଂ ମହାପ୍ରଭୁ ଆମର ବିଘ୍ନହର୍ତ୍ତା ଗଣେଶଙ୍କର ପୂଜା। ଏବଂ ଏହି ପୂଜାରେ ଆମର ବଡ଼ବିଲ୍ ମ୍ୟୁନିସିପାଲିଟିର ଯେଉଁ ମ୍ୟୁନିସିପାଲିଟି ଅଫିସ ଆମର ଆଜି ଉଦ୍ଘାଟନ ହୋଇଯାଇଛି, ସେଥିପାଇଁ ଆମେ ବହୁତ ଖୁସି। ଏବଂ ଏଇଟା ଗୋଟେ କର୍ପୋରେଟ୍ ଷ୍ଟାଇଲରେ ହୋଇଛି, ଯାହାଫଳରେ କି ଆମର ସମସ୍ତଙ୍କର କାମ କରିବାର ଇଚ୍ଛା ମଧ୍ୟ ରହିବ, ତାଙ୍କୁ ଭଲ ଏନ୍ଭାରମେଣ୍ଟ ଗୋଟେ ମିଳିଛି ଭଲସେ କରିବା ପାଇଁ। କାରଣ ଆପଣ ଆମର ପୁରୁଣା ବଡ଼ବିଲ୍ ମ୍ୟୁନିସିପାଲିଟି ଅଫିସ୍ ଦେଖିଥିବେ, ବହୁତ ଛୋଟ ଥିଲା, କଞ୍ଜେଷ୍ଟେଡ୍ ଥିଲା, କିନ୍ତୁ ଏଇଟା ବହୁତ ବଡ଼ ହୋଇଛି, ଆପଣ ଦେଖିପାରିବେ ବହୁତ ଭଲ ହୋଇଛି ଏବଂ ବହୁତ ସୁନ୍ଦର ହୋଇଛି। ସେଥିପାଇଁ ଆମର ଯିଏ କଣ୍ଟ୍ରାକ୍ଟର ଅଛନ୍ତି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ସିଏମ୍ ସାର୍ଙ୍କୁ ଧନ୍ୟବାଦ ଦେବି, କାରଣ ସେ ଫଣ୍ଡ ଦେଲେ ଆମର ଏ ମ୍ୟୁନିସିପାଲିଟି ଅଫିସ୍ ହୋଇଛି। ଏବଂ ଜନସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କାରଣ ସେମାନେ ଯେଉଁ ଟ୍ୟାକ୍ସ ଯେଉଁ ଆମର ଦିଅନ୍ତି ଆମର ବଡ଼ବିଲ୍ ମ୍ୟୁନିସିପାଲିଟି ପାଇଁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ତାଙ୍କରି ହିଁ ପଇସାରେ ଏଇଟା ଆମର ଗୋଟେ ସମ୍ପତ୍ତି ହୋଇଛି, ବଡ଼ ସମ୍ପତ୍ତି ଏହା ବଡ଼ବିଲ୍ ମ୍ୟୁନିସିପାଲିଟି ବାସୀଙ୍କର। ଏବଂ ସେମାନେ ଏଇ ଅଫିସ୍କୁ ଆସିବେ, ଯାହା ଯାହା ନିଜର ଦୁଃଖ ଥିବ, ଯାହା ନିଜର ଅସୁବିଧା ଥିବ, ତାକୁ ଏଠାରେ ଜଣାଇବେ। ଚେୟାରମ୍ୟାନ୍ ସାର୍ ମଧ୍ୟ ଅଛନ୍ତି, ଆମର ଇଓ ସାର୍ ଅଛନ୍ତି, ଏବଂ ମୁଁ ବହୁତ ଖୁସି ଏବଂ ଆମର ସମସ୍ତେ ଆମର ଜନସାଧାରଣ ମଧ୍ୟ ବହୁତ ଖୁସି। ଧନ୍ୟବାଦ। ଆପଣଙ୍କ ପରିଚୟ? ମୁଁ ମୋହନ ଗୁପ୍ତା, ଏମ୍ପିଙ୍କ ପ୍ରତିନିଧି। ଆଜି ବଡ଼ବିଲ୍ ପୌରପାଳିକା ନୂଆ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହେଲା ଏବଂ ଆଜି ଯେହେତୁ ସ୍ୱୟଂ ଶାସନ ଦିବସ, କହିବେ ବିଷୟରେ? ବହୁତ ବଢ଼ିଆ ସୁଅବସର ଥିଲା, ନୂଆ ଉଦ୍ଘାଟନ ପାଇଁ ବଢ଼ିଆ ସମୟ ଥିଲା। ଆଉ ନୂଆ ମ୍ୟୁନିସିପାଲିଟି ଅଫିସ୍ ହୋଇଛି, ଲୋକଙ୍କ ବି ସୁବିଧା ହେବ। ସେଠି ଯୁଆଡ଼େ ପୁରୁଣା ଆମର ମ୍ୟୁନିସିପାଲିଟି ଥିଲା, ଲୋକଙ୍କ ଟିକେ ଅସୁବିଧା ହେଉଥିଲା, ଗାଡ଼ି ଘୋଡ଼ା ରଖିବା ପାଇଁ ଜାଗା ନଥିଲା, କିନ୍ତୁ ଏଇଟା ଯେଉଁ ନୂଆ ମ୍ୟୁନିସିପାଲିଟି ହୋଇଛି, ଏଇଟା ବହୁତ ବଢ଼ିଆ ସୁବିଧା ଅଛି, ଜାଗା ସ୍ପେସ୍ ବି ଅଛି, ଅର୍ ପୁରା ଆଶା ଅଛି କି ଲୋକଙ୍କର ସେବା ଏଠି ବେଶୀ ହୋଇପାରିବ। ଧନ୍ୟବାଦ। ଈଶ୍ୱର ଚନ୍ଦ୍ର ସାମଲ, ୱାର୍ଡ ନମ୍ବର 8। ଆଜି ବଡ଼ବିଲ୍ରେ ବଡ଼ବିଲ୍ ପୌରପାଳିକାର କାର୍ଯ୍ୟାଳୟ ଆଜି ନୂଆ ଉଦ୍ଘାଟନ ହୋଇଛି ଏବଂ ଆଜି ସ୍ୱୟଂ ଶାସିତ ଦିବସ ବି ଅଛି, କ'ଣ କହିବେ? ବହୁତ ଭଲ ହୋଇଛି ଆମ ଅଫିସ୍ଟା, ଚେୟାରମ୍ୟାନ୍, MLA ଆଉ ସବୁ ଅଫିସ୍ ଷ୍ଟାଫ୍ ସମସ୍ତେ ଆସିକି ଏଠି ଉପସ୍ଥିତ ଅଛନ୍ତି। ଆପଣ କେମିତି ଲାଗୁଛି? ବହୁତ ବଢ଼ିଆ। ଧନ୍ୟବାଦ। କେନ୍ଦୁଝର ବଡ଼ବିଲ୍ରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।